ଆରମ୍ଭ ହେଉ ହେଉ ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ଯୁଆଡ଼େ ଦେଖିଲେ ଆଖିଧରା ରୋଗ ବଢ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରୁ ଶହ ଶହ ଆଖିଧରା ମାମଲା ଦେଖିବାକୁ ମିଳୁଛି। ଆଖିଧରା ରୋଗ ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ ହୋଇଥାଏ। ଏଥିପାଇଁ କୁହାଯାଇଛି ଆଖିଧରାରେ ଆକ୍ରାନ୍ତ ହୋଇଥିବା ଲୋକର ରୁମାଲ, ତକିଆ, ତଉଲିଆ ଆଦି ବ୍ୟବହାର କରିବା ଉଚିତ ନୁହେଁ। ଏପରିକି ସେମାନେ ଯେଉଁ ଆଇ ଡ୍ରପ୍ ବ୍ୟବହାର କରୁଛନ୍ତି ତାହାକୁ ବି ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆଖି ଧରୁଛି ତେବେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ସେହି କପଡ଼ା ସାହାଯ୍ୟରେ ଆଖିକୁ ପୋଛିବା ଆବଶ୍ୟକ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାଇବା ଉଚିତ ନୁହେଁ। ସାଧାରଣତଃ ଆଖିଧରା ରୋଗକୁ କଞ୍ଜଙ୍କ୍ଟିଭାଇଟିସ୍ ବା ପିଙ୍କୋ ବୋଲି କୁହାଯାଇଥାଏ। ଏହି ରୋଗ ହେଲେ ଆଖି ନାଲି ପଡ଼ିବା ସହ ଖୁଞ୍ଚି ହୋଇଥାଏ, ଆଖିରୁ ପାଣି ବାହାରିବା ସହ ଲେଞ୍ଜରା ବାହାରିଥାଏ। ଏହି ରୋଗ ଉଭୟ ଭୂତାଣୁ ଓ ଜୀବାଣୁ ଜନିତ ଅଟେ। ଭୂତାଣୁ ଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଆଖିରୁ ପାଣି ବାହାରିଥାଏ, କିନ୍ତୁ ଜୀବାଣୁ ଜନିତ ଆଖିଧରାରେ ଆଖିରୁ ବହୁତ ମାତ୍ରାରେ ଲେଞ୍ଜରା ବାହାରିଥାଏ। ଅନେକ ଲୋକ କହିଥାନ୍ତି ଯେ ରୋଗୀର ଆଖିକୁ ଦେଖିଲେ ଆଖିଧରା ରୋଗ ବ୍ୟାପିଥାଏ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ଅଟେ। ଚକ୍ଷୁ ରୋଗ ବିଶେଷଜ୍ଞଙ୍କ ମତରେ ରୋଗୀର ଆଖିକୁ ଦେଖିଲେ ଏହି ରୋଗ ବ୍ୟାପି ନଥାଏ, ବରଂ ସଂକ୍ରମିତ ରୋଗୀର ଲୁହ ଓ ଲେଞ୍ଜରା ଦ୍ୱାରା ଆଖିଧରା ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଯଦି ଆଖିଧରା ରୋଗ ହୋଇଛି ତେବେ ରୋଗୀ ନିଜ ଆଖିଠାରୁ ହାତକୁ ଦୂରେଇ ରଖିବା ସହ ବାରମ୍ବାର ହାତ ଧୋଇବା ଉଚିତ। ବିଶେଷ କରି ଛୋଟ ପିଲା ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କଠାରେ ଏହି ରୋଗ ଅଧିକ ସଂକ୍ରମଣ ହେବାର ସମ୍ଭାବନା ଥାଏ, ତେଣୁ ସେମାନେ ଏଥିପ୍ରତି ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।